ନମସ୍କାର, ହାଏ, ଜୟ ଜଗନ୍ନାଥ। ଆପଣଙ୍କୁ ଗଣେଶ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଗୋଟେ ନୂଆ ବ୍ଲଗ୍ ତିଆରିବାକୁ। ଆମ ଭୁବନେଶ୍ୱରରେ ଗୋଟେ ଜାଗାରେ ଚିପେଷ୍ଟ ପ୍ରାଇସ୍ରେ ମିଳୁଛି ଚିକେନ୍ ପକୋଡ଼ା ହେରିକା। ତ ମୁଁ ଅଛି, ମୋ ସାଙ୍ଗରେ ମୋ ନନା ବି ଅଛନ୍ତି, ଦେଖନ୍ତୁ। ତ ଆମେ ଦୁଇ ଜଣ ଆଜି ଯାଉଛୁ ସେଠି, ଦେଖିବା ଚିକେନ୍ ପକୋଡ଼ା କେମିତି କ'ଣ ମିଳୁଛି, କ'ଣ କ'ଣ ସବୁ, କେତେ ଟଙ୍କା ରେଟ୍, ଦେଖିକି ଆପଣଙ୍କୁ ସେଇଠି କହିବା। ଆଉ ଟାଙ୍କି, ମଇଳା ଟାଙ୍କିର ଦେଖିପାରୁଥିବେ, ଏପଟ ରାଇଟ୍ ସାଇଡ଼୍ରେ ଅଛି ପେଟ୍ରୋଲ ପମ୍ପ, ଯେଉଁଟା ଭାରତ ପେଟ୍ରୋଲ ପମ୍ପ। ଏଇ ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ଦେଖିବେ, ବାଁ ପଟକୁ ରାସ୍ତା ଅଛି। ତ ବାଁ ପଟକୁ ଯିବେ, ବାଁ ପଟକୁ ସିଧା ପୁରା IRC village school. ତ ଆମେ ସିଧା IRC village ପାଖକୁ ଯିବା। ତ ସିଧା ଯିବା IRC village ଠିକି। ଚାଲ। ତ ଏଇଟା ଦେଖିପାରୁଥିବ, ଏଇଟା ରହିଲା ଆମର IRC school, ଯେଉଁଠିକି ଆମର ଆସିବାର ଥିଲା। ଆମେ ଯେଉଁଠିକି ଆସିବା, ଦେଖିପାରୁଥିବେ ସେପଟ ରହିଲା। ତ ଚାଲ, ୟୁଟର୍ନ ନେଇକି ଆସିବା। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଚିକେନ୍ର ବହୁତ ସାରା ଷ୍ଟଲ୍ ଲାଗିଛି। ଆମେ ସେଇଠିକି ଯିବା। ଏଇଠି ୟୁଟର୍ନ ନେଇଯିବା। ତ ଏଇଟା ଗାନ୍ଧୀ ମାର୍କେଟ ପଛପଟେ ରହୁଛି। ତ ଚାଲ, ୟୁଟର୍ନ ନେଇକି। ତ ଆମେ ଏବେ ଆସି ପହଞ୍ଚି ଯାଇଛେ ସେଇ ଚିକେନ୍ କାଉଣ୍ଟର ପାଖରେ, ଯେଉଁଟାକି ଆମେ ଯେଉଁଠିକି ଆସିଥାନ୍ତେ ଖାଇବାକୁ କହୁଥିଲି। ତ ଚାଲ ଯିବା ସେଇଠି, ଆମେ ସିଧା କଥା ହେଇକି କରିବା ଖାଇବା, କ'ଣ ହେଉଛି କ'ଣ ନାହିଁ। ଆସ। ଏ କେତେ କ'ଣ ଅଛି ଚିକେନ୍? ଲେଗ୍ ପିସ୍ କେତେ କ'ଣ ଆସୁଛି? ଦେଖିପାରୁଥିବେ, ଏଇଠି ଲେଗ୍ ପିସ୍ ରହିଲା, ଯେଉଁଟାକି 40 ଟଙ୍କା ଭାଇ କହୁଛନ୍ତି। ତ ଆଉ ଚିକେନ୍ କ'ଣ କେମିତି ରହୁଛି, କେତେ ପିସ୍ କ'ଣ? 6 ପିସ୍, 12 ପିସ୍। 6 ପିସ୍ କେତେ ଟଙ୍କା? 30 ଟଙ୍କା। ଆଉ 12 ପିସ୍? 60 ଟଙ୍କା। 12 ପିସ୍ 60 ଟଙ୍କା ଆଉ 6 ପିସ୍ 30 ଟଙ୍କା। ଆଚ୍ଛା, ତ ଏଇଟା କ'ଣ ହାଫ୍ ପ୍ଲେଟ୍ ନା ଫୁଲ୍ ପ୍ଲେଟ୍ କ'ଣ ରହୁଛନ୍ତି? ହାଫ୍ଟା 30 ଟଙ୍କା, 6 ପିସ୍। ଆଉ ଫୁଲ୍ଟା ହେଉଛି 60 ଟଙ୍କା, 12 ପିସ୍। ଦେଖିପାରୁଥିବେ, ଏଇଠି ଏବେ ଗରମ ଗରମ ଛଣା ହେଉଛି ଚିକେନ୍ ପକୋଡ଼ା, ଯେଉଁଟାକି ଭାଇ ଯେମିତି କହିଲେ 6 ପିସ୍ ଆଉ 12 ପିସ୍ ଯେଉଁଟା ରହୁଛି, ଏଇଟା ଆଉ ସେଇ ପିସ୍। ଆଉ ସେଠି ଆଗରେ ଦେଖିପାରୁଥିବେ, ଏଇଟା ହେଉଛି ଚିକେନ୍ ଲେଗ୍ ପିସ୍ଟା ରହିଲା। ଏଇଟା ଯେଉଁଟାକି ଲେଗ୍ ପିସ୍ଟା କେତେ କହିଲେ? 40 ଟଙ୍କା ଭାଇ କହୁଥିଲେ ଲେଗ୍ ପିସ୍ଟା। ତ ଚାଲ, ଆମେ ଇଏ କରିବା। ଆମ ପାଇଁ ଭାଇ ଦୁଇଟା ଲେଗ୍ ପିସ୍ ଇଏ କରିଦିଅନ୍ତୁ। ତ ଦେଖିପାରୁଥିବେ, ଆମ ନନା କେମିତି ଏଠି ମୋବାଇଲ ଏବେ ୟୁଜ୍ କରୁଛନ୍ତି। ତ ମୋ ସାଙ୍ଗରେ ଆସୁଛନ୍ତି ଏଠି ଚିକେନ୍ ପକୋଡ଼ା ଖାଇବାକୁ, କିନ୍ତୁ ମୋବାଇଲ ୟୁଜ୍ କରୁଛନ୍ତି। ଚାଲ, ଫାର୍ଷ୍ଟ ଆମେ ଦେଖିଦେବା ଆମର ଚିକେନ୍ ପକୋଡ଼ା କେମିତି ରେଡ଼ି ହେଉଛି। ଏଠି ଯଦି ଆସିବାକୁ ଚାହିଁବେ ତ ଖାଇବା ପାଇଁ, ଏଇଟା ଆମର ଲୋକେସନ୍ ରହୁଛି, ଏପଟ ରହୁଛି ଫ୍ରଣ୍ଟଟା ଦେଖିପାରୁଥିବେ, ଯେଉଁଟାକି ଆମର ID market ରହୁଛି, ଯେଉଁଟା CRP road ଏଇଟା। ତ ଏଇପଟେ ସିଧା ଆସିଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ କାଉଣ୍ଟରଟା ପଡ଼ିଯିବ। ଦେଖିପାରୁଥିବେ, ବ୍ଲୁ କଲର୍ ଆଙ୍କର ଇଏ ଅଛି ଠେଲାଟା। ତ ଫ୍ରଣ୍ଟରେ ଦେଖି ଏପଟ ସାଇଡ଼୍କି ହିଁ ରହୁଛି ଆମର IRC village ସ୍କୁଲଟା। ତ ଜଷ୍ଟ ଟିକେ ସାଇଡ଼୍କୁ ଆସିଲେ ଭାଇଙ୍କ ଷ୍ଟଲ୍ଟା ପଡ଼ିବ, ଯେଉଁଠି ଭାଇ ଆମର ଚିକେନ୍ ପକୋଡ଼ା ହେରିକା ଦେଉଛନ୍ତି। ତ ଏପଟ ଦେଖିପାରୁଥିବେ, ଫ୍ରଣ୍ଟଟା ହେଉଛି କୋଟକ ମହିନ୍ଦ୍ରା, ସରି, କୋଟାକ ମହିନ୍ଦ୍ରା, ଯେଉଁଟାକି ଆମର ଅଛି ବ୍ୟାଙ୍କଟା, ତାରି ଫ୍ରଣ୍ଟରେ ହିଁ ଭାଇଙ୍କର ଆମର ଷ୍ଟଲ୍ ରହୁଛି। ଏଠିକି ଆସିବେ, ଦେଖିବେ, ଭଲ ଆମର ଭାଇ କରୁଛନ୍ତି ଖାଇବାକୁ। ଏଠି ଖାଇକି ଯିବେ, ତାପରେ କହିବେ ଆଉ ଆପଣ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି ଏଠି। ଯେତେ ଏଟା ଦେଖିପାରୁଥିବେ, ଆମର ଲେଗ୍ ପିସ୍ ଯେଉଁ ଭାଇଙ୍କୁ କହିଥିଲୁ ଦୁଇଟା, ତ ଭାଇ ଏଠି ଛାଣିକି ଆଣିଲେ। ଏବେ ଲେଗ୍ ପିସ୍ ଗରମ ଗରମ ହେଇଛି। ତାପରେ ଭାଇ ଆକୁ କେମିତି କ'ଣ ବାଗେଇବେ ଦେଖିବା, କ'ଣ କ'ଣ ସବୁ ଦେଇ କରୁଛନ୍ତି। ଏଇଟା ଦେଖିପାରୁଥିବେ, ଭାଇ ଏବେ ନୂଆ ଚିକେନ୍ ପକୋଡ଼ା ତିଆରି କରୁଛନ୍ତି। ଏଇଟା ଆଗରୁ ସେ ମେଲ୍ଟ କରି ରଖିଛନ୍ତି। ଏଠି କ'ଣ କ'ଣ କହିଲେ ସବୁ ପକାଉଛନ୍ତି ଏଥିରେ ଚିକେନ୍ ପକୋଡ଼ା ପାଇଁ? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଚ୍ଛା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ସବୁ କ'ଣ ଇଏ ପଡ଼ୁଛି? ଅଦା, ରସୁଣ। ଆଚ୍ଛା। ପେଷ୍ଟ ହେଇକି ପଡ଼ୁଛି, ହଁ, ଗୋଟେ ହାଫ୍ ଦିଅ। ତ ଦେଖିପାରୁଥିବେ, ଭାଇ ତ କହିଲେ ଏଠି ଅଦା ରସୁଣ ସବୁ ପେଷ୍ଟ ହେଇ ପଡ଼ୁଛି, ଜିରା ଗୁଣ୍ଡ ହେରିକା ସବୁ ପଡ଼ୁଛି। ଆଉ ଭାଇ ସେଥିରେ ସବୁ କ'ଣ ପକାଉଥିବେ, ପକେଇ ସବୁ ଇଏ ଦେଖି ପାରୁଥିବେ କେମିତି କ'ଣ ଛଣା ହେଉଛି। ଆଉ ଭାଇ ତ ସେପଟେ ସବୁ ତିଆରି କରୁଛନ୍ତି, ଯିଏ ଖାଇବାକୁ କହୁଛନ୍ତି ସେପଟେ ଦେଉଛନ୍ତି ସେ ଭାଇ। ତ ଆମର ଦେଉଛନ୍ତି, କେତେବେଳକୁ ଦେଖିବା। ତ ଆମର ହେଇଗଲାଣି ବୋଧେ, ଦିଅନ୍ତୁ ନା। କେମିତି କ'ଣ ଲାଗୁଛି ଏଠି? ମାନେ ଏଠି କେତେବେଳେ ଆସିଥିଲ କ'ଣ ଇଏ କରିବାକୁ? ଏଇଟା ତ ଫାର୍ଷ୍ଟ ଟାଇମ୍ ତମର? ଏଇଟା ମୋର ଏଠିକି ଆସିବା ସେକେଣ୍ଡ ଟାଇମ୍ ହେଲା। ଭାଇଙ୍କ ପାଖକୁ ମୁଁ ଆଗରୁ ବି ଆସିଥିଲି ଖାଇବାକୁ। ଭାଇ ଦେଖିଥିବେ ବୋଧେ, ମୁଁ ଆଗରୁ ସାଇକେଲ ନେଇକି ଆସେ, ଦେଖିଛ ନା? ମୁଁ ସାଇକେଲରେ ଲାଇଟ୍ ସେ ଫିଟିଂ କରିକି ଆସିଥାଏ। ତ ଭାଇଙ୍କ ପାଖକୁ ମୁଁ ଆଗରୁ ଆସିଛି, କିନ୍ତୁ ଆମ ନନା ଏଇଥର ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତ ଏବେ ଦେଖିବା, ଆମେ ଖାଇବା ଚିକେନ୍ ପକୋଡ଼ା, କେମିତି କ'ଣ ଲାଗୁଛି ନନାଙ୍କୁ ପଚାରେ। ଏଇଠି ତ ମୁଁ ଖାଇଛି, ବହୁତ ବଢ଼ିଆ ଲାଗେ, ସେଥିପାଇଁ ସେକେଣ୍ଡ ଟାଇମ୍ ଆସିଲି। ନା ତମକୁ କ'ଣ ଲାଗୁଛି, କ'ଣ କେମିତି ଲାଗୁଛି, କ'ଣ କହିବି? ଖାଇଲେ ଜଣା ପଡ଼ିବ ଆଉ। ଆଚ୍ଛା, ଖାଇସାରିବା, ତାପରେ ଦେଖିବା କେମିତି କ'ଣ ଲାଗୁଛି। ଭାଇ, ଆମର ତ ଚିକେନ୍ ପକୋଡ଼ା ଆସିଗଲା, ଦେଖିପାରୁଥିବେ। ତ ଚିକେନ୍ ପକୋଡ଼ା କେମିତି ଦେଖିଲା ବେଳକୁ ବଢ଼ିଆ ଲାଗୁଛି। ତ ଖାଲି ଖାଇବାଟା ବାକି ରହିଲା। ନା ତମ ଚିକେନ୍ ପକୋଡ଼ାଟା କେମିତି କ'ଣ ହେଇଛି କୁହ। କହିବାକୁ ପଡ଼ିବ, ଚିକେନଟା ଖାଇବା ଫାଷ୍ଟ। କ'ଣଟା? ଚିକେନ ଖାଇବାଟା ଫାଷ୍ଟ। ଆଗ ଚିକେନ୍ ଖାଇବା, ତାପରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଆଚ୍ଛା, ହଉ ଚାଲନ୍ତୁ, ଫାଷ୍ଟ ଆମେ ଖାଇବା, ତାପରେ କହିବା ଆପଣଙ୍କୁ କ'ଣ କେମିତି ଲାଗୁଛି। ତ ଆମେ ଏବେ ସେଠୁ ଚିକେନ୍ ପକୋଡ଼ା ତ ଖାଇକି ଆସିସାରିଛୁ। ମୁଁ ତ ଫାଷ୍ଟରୁ ବି କହିଦେଲି କି ମୋତେ ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ କହିଦେଲି ଭାଇଙ୍କି ଆମର ପଚାରିବେ ବୋଲି, ସେ ଫାଷ୍ଟ ଟାଇମ୍ ଖାଇଛନ୍ତି, ତ ତାଙ୍କୁ କେମିତି ଲାଗୁଛି। କ'ଣ କହିବ ନନା, ତମକୁ କେମିତି କ'ଣ ଲାଗିଲା ସେ ଚିକେନ୍? ଫାଷ୍ଟ ଟାଇମ୍ ଖାଇଛ ନା, ପୁଣି ଚିକେନ୍ ଲେଗ୍ ପିସ୍ ଖାଇଛ, କୁହ। ଟିକେ ଗରମ ଲାଗିଲା, ଆଉ କ'ଣ? ନା କ'ଣ ଲାଗିଲା? ଆଉ ତ ଏବେ ପାଟି ତ ପୋଡୁଛି ଆଉ ଖାଇ ମାନେ ଭଲ ତା ଲାଗେ। ସାଙ୍ଗେ ଯେଉଁ ଚଟଣିଟା ଦେଇଥିଲା, ସେଇଟା ରାଗ ଥିଲା? ବହୁତ। ଏ ମୋତେ ତ ରାଗ ଲାଗିଲା, ତମକୁ ରାଗ ଲାଗିଲା? ଫାଷ୍ଟ ଖାଉଛି, ଜାଣିବି କ'ଣ କାହାକୁ ରାଗ ଲାଗେ କି ନ ଲାଗେ। ମୋତେ ତ ରାଗ ଲାଗିଲା, କିନ୍ତୁ ଭଲ ଲାଗିଲା। ତ ଭାଇ, ଆମମାନଙ୍କୁ ତ ବହୁତ ଭଲ ଲାଗିଲା। ତମେ ଥରେ ଆସିକି ସେଇଠି ଟେଷ୍ଟ କର।